ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଦେଶୀ ଆଳୁ ପଣସ କଠାର ଦେଶୀ ଷ୍ଟାଇଲରେ ଭଜା। ଆସନ୍ତୁ ତାହେଲେ କିପରି କରୁଛି ଦେଖିବେ। ପଣସ କଠା ଗୁଡ଼ିକ ଏହିପରି ଭାବରେ ପତଳା ପତଳା କରି କାଟି ନେଇଛି। ଦେଶୀ ଆଳୁ ଯେଉଁଟା ମାଟି ଆଳୁ, ତାକୁ ମଧ୍ୟ ପତଳା ପତଳା କାଟି ନେଇଛି। ତା ସହିତ ଆଳୁକୁ, ଛୋଟ ଆଳୁ ଯେଉଁଟା ଆମର ଅମଳ ସମୟରେ ମିଳିଥାଏ, ସେଇ ଆଳୁକୁ ଗୋଲ ଗୋଲ ପତଳା ପତଳା କରି କାଟି ନେଇଛି। ତା ସହିତ ଗୋଟେ ବାଇଗଣ, ତାକୁ କାଟି ନେଇଛି ଗୋଲ ଗୋଲ କରିକି, ପତଳା କରିକି। ବର୍ତ୍ତମାନ କଡ଼େଇ ବସାଇଦେଲି। କଡ଼େଇରେ ହାଫ୍ ଚାମଚ ତେଲ ଦେଇ ଦେଇ ପକାଇଦେଲି ପଣସ କଠାକୁ। ପଣସ କଠା ଦେଇ ଦେଇ ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇ ତାକୁ ଟିକେ ଘୋଡ଼େଇ ଦେବି। ଗ୍ୟାସ୍କୁ ମିଡ଼ିୟମ୍ ରଖିବି। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ପଣସ କଠାରୁ ପାଣି ମରି ଆସିବ। ପାଣି ମରି ଆସିଲା ପରେ ସେଥିରେ କାଟିକି ରଖିଥିବା ମାଟି ଆଳୁ ଏବଂ ଆଳୁକୁ ତାକୁ ପକାଇଦେବି। ଦେଖନ୍ତୁ, ମାଟି ଆଳୁ, ଆଳୁ ତାକୁ ପକାଇଦେଲି। ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଏଠାରେ ମୁଁ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ମଧ୍ୟ ଦେଇଦେବି। ଭଲ ଭାବରେ ଏପଟ ସେପଟ କରି ତାକୁ ଗୋଳେଇ ନେଇଯିବି। ତାକୁ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଗ୍ୟାସ୍କୁ ଲୋ କରିଦେଇଥିବି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଆଳୁ ମାଟି ଆଳୁର ପାଣି ବାହାରିକିରି ସେ ସେଥିରେ ସିଝିବ। ବର୍ତ୍ତମାନ ଇଏ ସନ୍ତୁଳି ହେଉଥିବ। ବର୍ତ୍ତମାନ ମସଲା ବାଟି ନେବି। ଦେଖନ୍ତୁ, ଧଳା ସୋରିଷ ଏବଂ ଜିରା, ତା ସହିତ 10-12 ପାକୁଡ଼ା ରସୁଣ, ଗୋଟେ ପିଆଜ ତାକୁ କାଟି ନେଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଗୋଟେ କଞ୍ଚା ଲଙ୍କା ଦେଇ, ଗୋଟେ କି ଦୁଇଟା ଆପଣ ଯାହା ଖାଉଥିବେ, ଗୋଟେ ଫାଇନ୍ ପେଷ୍ଟ କରିନେବେ। ଫାଇନ୍ ପେଷ୍ଟ କରି ଆଣିଲି। ପରିବା ଆମର ସନ୍ତୁଳା ହେଇଗଲାଣି। ବର୍ତ୍ତମାନ ଏଥିରେ ଦେଇଦେବି 2 ଚାମଚ ବାଟିଥିବା ପେଷ୍ଟକୁ। ଆବଶ୍ୟକ ଅନୁସାରେ ପାଣି ଦେଇଦେବି ସେଥିରେ। ତାକୁ ଭଲ ଗୋଳେଇ ଦେବି। ଗୋଳେଇ ଦେଇ ଘୋଡ଼େଇ ଦେବି ଫୁଟିବା ପର୍ଯ୍ୟନ୍ତ। ଫୁଟିଲା ପରେ ଗୋଟେ ମିନିଟ୍ ପରେ ଦେଖିବି ଯେ ଭଲ ଭାବରେ ଫୁଟୁଛି। ଏହି ସମୟରେ କାଟିକି ରଖିଥିବା ବାଇଗଣ ତା ଦେହରେ ପକାଇଦେବି। ଭଲ ଭାବରେ ଯେମିତି ଫୁଟୁଥିବ, ବାଇଗଣ ପକାଇ ଦେଇ ଗ୍ୟାସ୍ଟିକୁ ହାଇ କରିଦେବି। ବାଇଗଣ ଗୁଡ଼ିକ ଭଲ ଭାବରେ ପରିବା ଦେହରେ ଘୋଡ଼େଇ ନେବି, ନହେଲେ ବାଇଗଣ କଇଁଚିଆ ହେଇଯିବ। ଭଲ ଭାବରେ ଘୋଡ଼େଇ ସାଙ୍ଗେ ସାଙ୍ଗେ ତାକୁ ଢାଙ୍କା ଦେଇଦେବି। ଗ୍ୟାସ୍କୁ ହାଇ କରିଦେଲେ ପାଣିଟା ଆଉ ଫୁଟିବା କମିବନି, ପାଣି ଫୁଟିବ, ଫଳରେ ବାଇଗଣ ଆଉ କଇଁଚିଆ ହେବନି। ଦେଖନ୍ତୁ, ଫୁଟୁଛି। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଏଥର ଦେଖିବି ସିଝିଲାଣି କି ନାହିଁ। ମୋର ସିଝି ଆସିଲାଣି। ଦେଖନ୍ତୁ, ମାଟି ଆଳୁ ଏଇ ସିଝିଗଲାଣି। ପଣସ କଠା ଗୋଟେ କାଢ଼ି ହାତରେ ଦଳିକି ତାକୁ ଦେଖିନେବି। ପଣସ କଠା ବି ସିଝିଗଲାଣି। ପାଣି ଏତିକ ଅଛି, ପାଣି ବି ମରିଯିବ। ବର୍ତ୍ତମାନ ତାକୁ ଅଜାଡ଼ି ନେବି ଗୋଟେ ବାସନରେ। କଡ଼େଇକି ସଫା କରି ପୁଣି ଥରେ ବସାଇଦେବି। ତା ଦେହରେ ପକାଇଦେବି ଗୋଟେ ଚାମଚ ତେଲ। ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇଦେଲି ଫୁଟିବା ପାଇଁ। ଟିକେ ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେବି। ପଞ୍ଚ ଫୁଟଣ ଫୁଟିଲାଣି। କାଟିକି ରଖିଛି ଗୋଟେ ପିଆଜ, ତାକୁ ପକାଇଦେଲି। ପିଆଜକୁ ବର୍ତ୍ତମାନ ଟିକେ ଭାଜି ନେବି, ଅଳ୍ପ ଟିକେ କଲର୍ ହେବା ପର୍ଯ୍ୟନ୍ତ। ଏଥିରେ କାଟିକି ରଖିଛି ଗୋଟେ ଟମାଟୋ, ତାକୁ ଦେଇଦେବି। ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ଭାଜି ନେଇଯିବି। ବର୍ତ୍ତମାନ ଲଙ୍କା ଗୁଣ୍ଡ ଗୋଟେ ଚାମଚ ତା ଦେହରେ ପକାଇଦେବି। ଲଙ୍କା ଗୁଣ୍ଡ ଟିକେ ଭାଜିବା ପରେ ତା ଦେହରେ ଦେଇଦେବି ଧନିଆ ପତ୍ର ଟିକେ। ଧନିଆ ପତ୍ର ହେଇଗଲା। ବର୍ତ୍ତମାନ ତରକାରୀକି ତା ଦେହରେ ଢାଳିଦେବି। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ତରକାରୀର ବାସ୍ନାଟା ତରକାରୀ ଭିତରେ ରହିଯିବ। ଢାଙ୍କା କାଢ଼ିକି ତାପରେ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଏତିକି ପାଣି ଅଛି। ଏ ପାଣି ବି ବର୍ତ୍ତମାନ ଏଇ ଫୁଟିବା ଭିତରେ ପାଣି ମରିଯିବ, ପାଣି ଟାଣି ନେଇଯିବ। ଅଧ ମିନିଟ୍ ପାଇଁ ଘୋଡ଼େଇ ଦେବି। ମସଲାର ବାସ୍ନା ତା ଦେହରେ ମିଶିଯିବ। ପାଣି ମରି ଆସିଲାଣି, ଏବେ ରେଡ଼ି ହେଇଗଲା। ଗ୍ୟାସ୍କୁ ଲିଭେଇ ଦେବି। ବର୍ତ୍ତମାନ ସର୍ଭ କରିବି। ଦେଖନ୍ତୁ, କେତେ ଝଟପଟ, କେତେ ସୁନ୍ଦର, କମ୍ ତେଲ ମସଲାରେ ହେଇଗଲା ପ୍ରସ୍ତୁତ ଆମର ଦେଶୀ ଆଳୁର ପଣସ କଠା ସହିତ ଦେଶୀ ଷ୍ଟାଇଲରେ ଭଜା। ଏହିପରି ଭାବରେ କମ୍ ତେଲ ମସଲାର କରିକି ଆପଣ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Thank you for looking my channel. ଏପରି କରି ଖାଆନ୍ତୁ। କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ।